ଇନେ ଦେଖ ମୋର ଏତା ଇହାଦେ ଉଠୁଛନ୍ ଆରୁ ବଣ୍ଡା ଯାତ୍ରା କରୁଛନ୍। କନାତି କଦେ ଦେଇଛନ୍। ରନ୍ଧା କରିକି ପଳେଇ ଆସିଲୁ, ରନ୍ଧା କରି ବଣ୍ଡାରେ ଇହାଦେ ପୋଛା ପୋଛି ଟିକେ କରିଦେଲେ ଦେଖି ପାଟି ଯାଇଛି ଦେଖେ ଗୁଡ୍ ମର୍ଣ୍ଣିଙ୍ଗ। ଆପଣମାନେ କେମିତି ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛେ। ଆଲୋକା ସମ୍ବଲପୁରୀ ବ୍ଲଗ୍ରେ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଯେନ୍ତା ମିନିଟ୍ ହଉଛେ 6 ଗଲାନ, ଆଉ ଆପଣମାନେ କାଣା କରୁଛନ୍ ଯେ କହିବେ? ଆଉ ମୁଇଁ କହିଛନ୍ ଯିବି ଗାଧିବି, ପୂଜାପୂଜି ସବୁ ସାରିବି, ଚାହା ନାସ୍ତା ବନାବି, ଠିକ୍ ଅଛି। ଆଉ ମୁଇଁ କାଣା କାଣା କରୁଛି ଯେ ମୋର ଭିଡ଼ିଓରେ କଣ୍ଟିନ୍ୟୁ କରିବି।